ରୋଷେଇ କରୁଥିଲି ଫୋନ୍ କଲେ ଅଧା ରୋଷେଇ କରିକି ପୁଣି ଯାଉଛି। ମାନେ ଏଇଭଳିଆ ପାଣି ରାସ୍ତା ଦେଖନ୍ତୁ କେତେ ପାଣି, ବର୍ଷା ଲଗାତାର ଲାଗିକି ରହିଛି। ରାସ୍ତା ଗୁଡ଼ାକରେ କେତେ ପାଣି, ପାଣିରେ ଯିବି ପାର ହେଇକି କାମ ଯେହେତୁ ଅଛି ନଗଲେ ନହବ। କେତେ ପାଣି, ସେଠୁ ଆସିଲି ଏଟା ଆଉ ଗୋଟେ, ସେଠି ବି ପାଣି ପାର ହେଇକି ଯାଇକି ଦେଖିବା କ'ଣ ହେଉଛି। ଯାଉଛି ଗଲେ ସେଠୁ କାମ ସାରିକି ଆସିକି ଟିକେ ରୋଷେଇ ପୁଣି ଆଉ ଥରେ ତରକାରୀ କରିକି ଖାଇଲି। 2ଟା ବାଜିଗଲା ଆଜି ଖାଇବା ପର୍ଯ୍ୟନ୍ତ। କେତେ ଦିନ ପରେ 5-6 ଦିନ ପରେ ଆଜି ଖରା ଆସିଛି ଯେ ସବୁ ଲୁଗା ଧୋଇକି ରଖିଦେଇଥିଲି, ଶୁଖେଇ ନଥିଲି, ତାକୁ ସବୁ ଶୁଖେଇଲି ଆଜି। ସେଦିନରୁ ଥିଲା ଲିକି ତାର ଫୁଟଉଥିଲା, ଦେଖିଲା ପରେ ଟିକେ ଭଲ ଲାଗିଲା। ଛୋଟବେଳେ ଆମେ ବି ଏମିତି ସବୁ ଫୁଟଉଥାଉ। ଦେଖି ମୁଁ କହିଲି ଭିଡ଼ିଓ ବନେଇଦେବା। ସେ ଫୁଟଉଥିଲା, ମୁଁ ତାର ଟିକେ କହିଲା ମାମା ମୋର ଟିକେ ଭିଡ଼ିଓ କର, ମୁଁ ଏମିତି ଫୁଟୁକା ଉଡ଼ଉଛି। ତାର ଭିଡ଼ିଓ ବନଉଥିଲି, ସେ କେମିତି ଉଡ଼ଉଛି ଦେଖ। ଭଲ ଲାଗେ ଏମିତି ଉଡ଼େଇବା ପାଇଁ। ତାପରେ ମୁଁ କହିଲି ତୁ ସେତିକି ଉଡ଼େଇଥା, ମୁଁ ଯାଉଛି, କାମ ଅଛି କହିକି ପଳେଇ ଆସିଲି। ତାପରେ ଚୁଟିବାଲା ମଉସା ଆସିଥିଲେ, ତାଙ୍କ ପାଖରୁ ସବୁ ମେହେନ୍ଦି, ଇୟରିଙ୍ଗସ୍, ଅଳତା, କ୍ଲିପ୍ ସବୁ ଧରିକି ଆସିଲି। ଆସିକି ମେହେନ୍ଦି ମୋର, କେଟିର, ତା ମାମାର ସବୁ କିଣିକି ନେଇ ଆସିଲି ଦଶହରା ପାଇଁ। ଆଣିକି ଆସିଲି ଆଉ 4ଟା ମେହେନ୍ଦି ଆଣିଲି। ମୋର ଗୋଟେ, କେଟିର ଗୋଟେ, ଲିକି ମାମାର 2ଟା ନେଇକି ଆସିଲି। ଇୟରିଙ୍ଗସ୍ ବି ତାଙ୍କର ଗୋଟେ, ମୋର ଗୋଟେ, ଅଳତା ମୋର, କ୍ଲିପ୍ ବି ମୋର। ମାର୍କେଟ ବର୍ଷାରେ ଯାଇ ହେଉନି ଯେହେତୁ ମୋ ସାଙ୍ଗ କତିରୁ କିଣିଦେଲୁ ଆଉ।